ସକାଳୁ ସେଇ ମୋବାଇଲରେ ଲାଗିଥା, ଯା ରାସନ ଆଣିବୁ, ରାସନ ଆଣି ସାରିଲେ ବାସନ ମାଜିବୁ, ମୋର ବହୁତ କାମ ଅଛି। ओम जगन्नाथ स्वामी नयन पथ गामी भवतु मे भवतु मे भवतु मे। ओहो जगन्नाथ स्वामी नयन पथ गामी भवतु मे। हे भगवान आजर बहनी बोलहु एतक टिक दियो त आज्ञा। ए बाबा प्रळु नेलु नेलु बेगटा नेलु जिंस देलु कोन मो ସବୁ କଥା ଗୋଟେ ମୋତେ କହିଦେଉଛ, ପୋଛା ମରିମୁ, ଏଟା କରିମୁ, ସେଟା କରିମୁ, ପରିବା ଆଣିମୁ, ମାସକୁ 300 ଟଙ୍କା ଦେବ, ସବୁ ଜିନିଷ ମୋ ଉପରେ ଚଢ଼ି ଦେଉଛି, ହାରି ହଉଛି। ଆଚ୍ଛା ସଳିତା ଦେଲୁ, ଆଳୁ ଆଳୁ 2 କିଲୋ ଚାଉଳ ଦେବୁରେ ବାବା, କେତେ ଟଙ୍କା ହେଲା କି? 1240 ଟଙ୍କା। ଏତେ ଟଙ୍କା କ'ଣ ମୋ ଡାଟାରୁ ତ ତମ ରାସନ ଦାମ ଅଧିକ ହେଇଯାଉଛି। ଆଉ ତମେ ରାସନ ନେବା ପାଇଁ କ'ଣ ପାଇଁ ଆଇଛ? ତମେ ଗୋଟେ କାମ କରୁନା, ସେ ଡାଟାରୁ 250 ଘଣ୍ଟେ ଖାଇଦେଉନ, ନହେଲେ ହ୍ୱାଟ୍ସଆପ୍ରୁ ଫାଳେ ଇନଷ୍ଟାଗ୍ରାମରୁ ଫାଳେ ଖାଇଦେଉନ। ଶୁଣ ତମେ ରଖ ତମ ରାସନ, ମୋତେ ନବାର ନାହିଁ। ଆରେ ମ୍ୟାଡ଼ାମ ଶୁଣନ୍ତୁ, ଏକଟା ନେଇକି ଯା, ହେ ମା, ହେ ଭଉଣୀ, ଦିଦି, ଧନ। ଆରେ ଏଇଟା କିଏ କିରେ ମୋ ବହିନୀ ଖରାପ କରିଦେଲା। ଇଏ ବା ସମସ୍ତଙ୍କ ବହିନୀ ଖରାପ କରୁଛି, ଇଏ ବା ସେଇ ଇନଷ୍ଟାକୁଇନି। କୋଉ ଇନଷ୍ଟାକୁଇନି? ଆମର ଯୋଉ ବିପିନି ବେହେରା, ତାରି ଝିଅ। ହଁ ଚାଲୁ ଚାଲୁ ଦେଖିବା କେମିତି ଇନଷ୍ଟାକୁଇନି। ଆସ ଚାଲୁ ବାବା ଦେଖୁଥା। ଦାଣ୍ଡକୁ ସୁନ୍ଦର ନୁହ।
ଝିଅ ଚୁଲିକି ଯାଉ ତୋ ଫେସନ।